ମୀନ ରାଶି ଆପଣଙ୍କର ଏବେ ଜନ୍ମ ବୃହସ୍ପତି ଆଜ୍ଞା, ଦ୍ୱିତୀୟରେ ରାହୁ ୟୁରେନସ୍, ତୃତୀୟରେ ମଙ୍ଗଳ, ଆପଣଙ୍କର ସପ୍ତମରେ ରହିଲେ ସରି ଅଷ୍ଟମରେ ରହିଲେ କେତୁ, ନବମରେ ରହିଲେ ରବି ବୁଧ ଏବଂ ଏକାଦଶରେ ରହିଲେ ଆଜ୍ଞା ଶନି। ତେଣୁ 17/1/2023 ପରେ ଶନି ଆପଣଙ୍କର ଦ୍ୱାଦଶ ହେବେ ଆଜ୍ଞା, ଯେଉଁଟାକି 7.5 ଶନି ସପ୍ତାହ, ଦ୍ୱାଦଶ ଶନି, ଦ୍ୱିତୀୟ ଶନି ଏବଂ ଜନ୍ମ ଶନି, ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି। ତେଣୁ ଆପଣଙ୍କର ଶନି ସପ୍ତାହ ଆରମ୍ଭ ହୋଇଯିବ ଆଜ୍ଞା, ଯାହାଦ୍ୱାରା ମନସ୍ତାପ, ଅପବ୍ୟୟ, ଅଶାନ୍ତି, ଗୁପ୍ତଶତ୍ରୁ, ମାଲି ମକଦ୍ଦମା, କୌଣସି ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ବିଶେଷ ଭାବରେ ମାନସିକ ସନ୍ତୁଳନଟା ବଢ଼ିଯିବ ଆଜ୍ଞା, ଶିରା ପ୍ରଶିରାଜନିତ କଷ୍ଟ ଆପଣ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ। 17/1 ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଫଳ ଥିଲା ଆଜ୍ଞା, ୟା ପରେ ଆପଣଙ୍କର ଯେଉଁ ରହୁଛି ଦ୍ୱାଦଶ ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ। କିନ୍ତୁ 24/4/2023 ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବେ ଆଜ୍ଞା, ତେଣୁ ଦ୍ୱିତୀୟ ବୃହସ୍ପତି ହେଲା ପରେ କିଛିଟା ଆପଣଙ୍କ ପାଇଁ ସୁଧାର ନିଶ୍ଚିନ୍ତ ଭାବରେ ଆସିବ, ବିଶେଷ ଭାବରେ ଆର୍ଥିକ ଚିତ୍ର ସୁଧାର ଆସିବ, ବେପାର ବାଣିଜ୍ୟରେ କିଛିଟା ଉନ୍ନତି କରିବେ, ଚାକିରି ହେଉ ବା କୌଣସି ଆପଣ ଯେଉଁ ରହୁଛି ସେୟାର ମାର୍କେଟିଂ ହେଉ ବା କୌଣସି ଯେଉଁ ବିଦେଶୀୟ ପୁଞ୍ଜି ଯେଉଁଟା କୁହାଯାଉଛି ସେ କ୍ଷେତ୍ରରେ ଆପଣ କିଛିଟା ସହଯୋଗ ନିଶ୍ଚିନ୍ତ ଭାବରେ ପାଇବେ। କିନ୍ତୁ ରାହୁ ଏବଂ ୟୁରେନସ୍ ଯୋଗୁଁ 5 ଜାଗାରେ ଯେଉଁଠି 5 ଆସିବା କଥା ଆଜ୍ଞା 3 ନିଶ୍ଚିନ୍ତ ଭାବରେ ଆସିବ, ଶୁଭକର୍ମ ଆପଣଙ୍କ ପାଇଁ ସହଯୋଗ ମିଳିବ ଆଜ୍ଞା। 24/4 ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସୁଯୋଗ ପାଇବେ, ଶୁଭକର୍ମ କରିବେ, କିନ୍ତୁ ଯେଉଁଠି 5 ଖର୍ଚ୍ଚ ହେବା ଜାଗା ସେଠି 7-10 ଖର୍ଚ୍ଚ ହୋଇଯିବ ଆଜ୍ଞା, ତେଣୁ ଅପବ୍ୟୟଟା ଟିକିଏ ଲାଗି ରହିବ ଏବଂ ବହୁ ସମୟରେ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବା ସହିତ ଝଟକା ଲାଗିବ ଆଜ୍ଞା, ହେବା ଭଳି କାମ ଯଦି ସୂତା ଖଣ୍ଡରେ ଛିଡ଼ିବା କଥା ସେଠି ଆଜ୍ଞା ରଶି ଲାଗିଯିବ, ତେଣୁ ହାତେ ମାପି ଚାଖଣି ଚାଲିବାଟା ନିହାତି ଜରୁରୀ। ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଜାଗାରେ ବ୍ୟସ୍ତତା ଲାଗି ରହିବ, ଅପଦସ୍ଥତା ମଧ୍ୟ ରହୁଛି, ସେଥିପ୍ରତି ଟିକେ ଜଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଜାଗାରେ ମାନେ ଯେଉଁ ଲାଭ ଆଶା ଅନୁସାରେ କିଛିଟା ଉଣା ରହିବ, ବିଶେଷ ଭାବରେ ଚୋର ଖଣ୍ଟ ଯେଉଁମାନଙ୍କୁ ବିଶ୍ୱାସ ଏବଂ ଭରସା କରିବେ, ଆପଣ ନିଜର କର୍ମଚାରୀମାନେ ହିଁ ଏହାର ପ୍ରତିବନ୍ଧକ ହେବେ ବା ନିଜର ଆତ୍ମୀୟତା ମାନେ ହିଁ ଏହାର ପ୍ରତିବନ୍ଧକ ହେବେ, ତେଣୁ ସେଥିପ୍ରତି ନିଜକୁ ସଜାଗ ରଖିବା ନିହାତି ଦରକାର। ତେଣୁ କହିଛି ହାତେ ମାପି ଚାଖଣି ଚାଲିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, କୋର୍ଟ କଚେରୀ ମାଲିମକଦ୍ଦମା ଆଦିର କିଛିଟା ପ୍ରଭାବ ଦେଖାଦେଇପାରେ ଯେଉଁଟାକି ଅପବ୍ୟୟ ବଢ଼ିଯିବ। କିନ୍ତୁ 24/4/2023 ପରେ କିଛିଟା ପରିବର୍ତ୍ତନ ରହିବ ଆଜ୍ଞା, ପୁନର୍ଜଦିଓ ପରିବର୍ତ୍ତନ ନୁହେଁ, କିଛିଟା ପରିବର୍ତ୍ତନ ରହିବ, ଶୁଭକର୍ମ, ଶୁଭ କାର୍ଯ୍ୟ, ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ ଏବଂ ପାରିବାରିକ ସ୍ଥିତିର ମଧ୍ୟ କିଛିଟା ସୁଧାର ଆସିବ, କିନ୍ତୁ ସାମୟିକ ଦୁର୍ଘଟଣା ବା ମାନସିକ ଆଘାତକୁ କଣ୍ଟ୍ରୋଲ କରିବାଟା ଏତେ ସହଜ ନୁହେଁ ଆଜ୍ଞା, ସେଥିପ୍ରତି ଜଗି ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ପଜିଟିଭ୍, ବି ନେଗେଟିଭ୍, ବି ମିଶ୍ରଣର ଓ ପଜିଟିଭ୍ ଓ ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ, ତେଣୁ ସେଥିପ୍ରତି ଟିକିଏ ସଜାଗ ରହିବେ, କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଏ ପଜିଟିଭ୍, ଏ ମିଶ୍ରଣର ଓ ବି, ଏ ମିଶ୍ରଣ ଓ ପଜିଟିଭ୍ ଓ ନେଗେଟିଭ୍ ଥାଏ, ତାହେଲେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା, ଆର୍ଥିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ଥିତିର ସୁଧାର ଆସିବ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ ଏବଂ ବହୁ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ, କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, ସ୍ଥଗିତ ରହିଥିବା କର୍ମ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରକାର ଏକ ପ୍ରକାର ଶୁଭ ଫଳ ପାଇବେ। 2023 ଆପଣଙ୍କ ପାଇଁ ବିଶେଷ ମାନେ ଅଶୁଭକର ନୁହେଁ ଆଜ୍ଞା, ଶୁଭକର ହେବ।
ତେଣୁ ବି ବି ପଜିଟିଭ୍, ବି କମ୍ପୋଜିସନ୍ ଓ ଓ ପଜିଟିଭ୍ ଯଦି ଥାଏ ତାହେଲେ ଆପଣ ନୀଳ ସବୁଜ ଆକାଶୀ କଳା ଧଳା ରଙ୍ଗର ବସ୍ତ୍ର ବସ୍ତୁ ବା ଆଭୂଷଣ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏ ଏ ପଜିଟିଭ୍ ଏ ନେଗେଟିଭ୍ ବା ଏ ମିଶ୍ରଣର ଓ ଓ ପଜିଟିଭ୍ ଓ ନେଗେଟିଭ୍ ଥାଏ ତାହେଲେ ଲାଲ ହଳଦୀ ରଙ୍ଗର ବସ୍ତ୍ର ବସ୍ତୁ ଏବେ ସବୁବେଳେ ବ୍ୟବହାର କରନ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା ଟିକେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଟିକେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ। ନିଶ୍ଚିତ ଭାବରେ 2023 ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ।